ପୀଠଟା ହେଉଛି ସତ୍ୟବାବାଙ୍କର। ଯେଉଁ ସାମ୍ନାରେ ଗୋଟେ ବିରାଟ କାୟ ଶିଲା ଦେଖୁଛନ୍, ତାକୁ ଆମେ ଆମ ବୁର୍ଖା ଅୟା ଆଇମାନେ କହିଯାଉଥିଲେ। ଏହା ଗୋଟେ ହାତୀ ଡୁଙ୍ଗୁରି ନାମରେ ଏହା ଶିଲାବ୍ରହ୍ମ ହେଇ ଅଛନ୍ ଏଠାରେ। ଏହାର ଶକ୍ତିପୀଠଟି ଇନ ପ୍ରତ୍ୟେକଟି ପଥର ଦେଖମା ଦେମା, ଷଣ୍ଡ ବାବାର ପ୍ରକୃତି ନେଇଛନ୍। ଏଇଟା ଗୋଟେ ଶିବ ପୀଠ ବୋଲି ଆମେ ବିଶ୍ୱାସ କରି ଆଇଛୁ ପୂର୍ବପୁରୁଷରୁ। ତେଣୁ ପ୍ରତ୍ୟେକ ବର୍ଷ ଆମର ମରୁଡ଼ି ଅଞ୍ଚଳରେ ଏହାରେ ଆମର ଯେତେବେଳେ ବର୍ଷା ନାଇଁ ହୁଏ, ଆମର ଅଜାମାନେ କହିଛନ୍, ଆମେ ବି ଦେଖିଛୁଁ ଯେ ଆସିକିରି ଏଠାନେ ଆମେ ହୋମ, ଏଇ ସାମ୍ନାଟା ଆମର ହୋମ ଯଜ୍ଞ ହେଉଛି। କୁଣ୍ଡଟା ସାମ୍ନାରେ ସବୁ ଷଣ୍ଡ ବାବା ଗୁଡ଼ା ଅଛନ୍। ସବୁ ପଥର ଏଠାନେ ଷଣ୍ଡ ବାବାର ପ୍ରକୃତି ନେଇଛନ୍। ଇନେ ଶିବ ସ୍ୱୟଂ ବିରାଜମାନ ହେଇଛନ୍। ତେଣୁ ଶିଲାବ୍ରହ୍ମ ହିସାବେ ଆମେ ଅଜା ନାତିଙ୍କୁ ଜାଣି ଆଇଛୁଁ। ଆମେ ଇନେ ଇନ୍ଦର ପୂଜା କରୁଛୁଁ। ପ୍ରକୃତିରେ ଆସିକିରି ଇନେ ହୋମ ଯଜ୍ଞ କରିଦେଲେ ଆମେ ଘରକେ ଗଲା ବାଟରେ ହିଁ ବର୍ଷା ନେଇକିରି ଯାଉଁ। ତେଣୁ ଏଇଟା ନା ଶିଲାବ୍ରହ୍ମ ସ୍ୱରୂପ ବୋଲି ଆମେ ଏଠାନେ କରିଛୁଁ। ତ ଏବେ ଗୋଟେ ଇନେ ବାବାଟି ଥିଲେ, ତାଙ୍କର ଦେହାନ୍ତ ପରେ ଏଇଟା ବନ୍ଦ ହେଇଯାଇଥିଲା। ପୁଣି ଅଞ୍ଚଳର ବାସୀ ସମସ୍ତେ ଆସିକିରି ଇନେ ପ୍ରତ୍ୟେକ ପୁଣି ଦିନ ଭାଗବତ ଗୀତା ପ୍ରବଚନ ଚାଲିଛେ। ହଜାର ହଜାର ଲୋକ ଆସୁଛନ୍, ପ୍ରସାଦ ସେବନ କରି ଯାଉଛନ୍, ଜ୍ଞାନ ଯଜ୍ଞ ହଉଛେ। ଏବେ ଆଞ୍ଚଳିକ କମିଟିଟେ ଗଠନ ହେଇଛେ ଜଷ୍ଟ, ଆଉ ତାଙ୍କ ସଭାପତି ସମସ୍ତେ ସମସ୍ତେ ଏଠାନେ ଅଛନ୍। ତେଣୁ ଏଇ ଜାଗା ହେଉଛି ଗୋଟେ ଶକ୍ତିପୀଠ। ଏଇଟା ଶିଲାବ୍ରହ୍ମ ହିଁ ଅଛନ୍। ତେଣୁ ଆମେ ଗୋଟେ ସମସ୍ତେ ଅଞ୍ଚଳବାସୀ ଗୋଟେ ନେଇଛୁ ପଦକ୍ଷେପ ଯେ ଏଇ ଜାଗାଟା ଗୀତା କ୍ଷେତ୍ର କର୍ମା ବୋଲିକିରି। ଆଉ ସମସ୍ତେ ଗୀତା ଉପରେ ଫୋକସ୍ କରୁଛୁ। ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ବୋଲିକିରି ଗୀତା ହିଁ ସବୁ ଶ୍ରେଷ୍ଠ ଧର୍ମର ବହି। ତେଣୁ ଏଟାକୁ ନେଇକିରି, ତେଣୁ ଏଇ ଯେନ୍ ସାମ୍ନାରେ ଦେଖୁଛୁ ଆମେ ଶିଲାବ୍ରହ୍ମ, ଏ ସ୍ୱୟଂ ଭଗବାନ ବିରାଜମାନ ହେଇଛନ୍। ଆମେ ଇନକେ ଆସିଗଲେ କୃପା ନେଇକିରି ଅନେକଟେ ଦୁଃଖୀ ତାଙ୍କର ଦୁଃଖ ଦୂର କରି ଯାଉଛନ୍।